ପ୍ରାକୃତିକ ସୌନ୍ଦର୍ଯ୍ୟରେ ମା ବନଦୁର୍ଗାଙ୍କ ପୀଠ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଂସରା ଗ୍ରାମ ପଞ୍ଚାୟତର ଆମ୍ବିଠି ଗ୍ରାମରେ ମା ବନଦୁର୍ଗାଙ୍କ ପୀଠ ଅବସ୍ଥିତ। ମାଙ୍କ ମହିମା କୃପାରୁ ଏଠିକି ଶହ ଶହ ଭକ୍ତ ନିଜର ମାନସିକ ରଖି ମାଙ୍କ ଦର୍ଶନ ଲାଭ କରିବା ପାଇଁ ଆସିଥାନ୍ତି। ପାହାଡ଼ ତଳରେ ଥିବା ପ୍ରାକୃତିକ ପରିବେଶରେ ମାଙ୍କ ମନ୍ଦିରଟି ବହୁ ସୌନ୍ଦର୍ଯ୍ୟ ଭରା ଲାଗିଥାଏ। ପର୍ବତ ଶିଖରେ ବ୍ରହ୍ମଦେବ ପୂଜା ପାଉଥିବା ବେଳେ ଅର୍ଦ୍ଧ ପାହାଡ଼ରେ ପ୍ରଭୁ ନାରାୟଣ ପୂଜା ପାଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମା ବନଦୁର୍ଗାଙ୍କ ପୀଠ ହୋଇଥିବାରୁ ଆଗକୁ ଏ ଅଞ୍ଚଳ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିପାରେ ବୋଲି ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ମତ ପ୍ରକାଶ କରିଛନ୍ତି। ହରି ବୋଲ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ଏ ବନଦୁର୍ଗାର ପୂଜକ ଶ୍ରୀ ମନୋଜ କୁମାର ନାଥ। ମାର କିମ୍ବଦନ୍ତୀ ଅଟୁତ ଅପାର। ମା ଆଜକୁ 150 200 ବର୍ଷ ପୂର୍ବେ ମୋ ଜେଜେବାପା ଏକା ସେବା କରୁଥିଲେ। ସେ ପ୍ରଥମେ ତାଙ୍କୁ ଦୁଇ ଜଣ ବାବା ଧରିକରି ଆସିଥିଲେ। ଜଣକ ବାବାଙ୍କ ନାଁ ହୁଡ଼ିୟମ ବାବା ଥିଲା, ଛୋଟ ବାମନ ବାବା ଥିଲେ ସିଏ। ସେ ଆସି ଗାଁର ପ୍ରଧାନ ଯେଉଁ ଥିଲେ ଆଗ ତ, ଆଜି 150 ବର୍ଷ ତଳେ ପ୍ରଧାନ ଶାସନ ଚାଲିଲା। ପ୍ରଧାନଙ୍କ ଘରେ ସେ ବାବା ସେ ମାଆଙ୍କୁ ଛାଡ଼ି ଯାଇଥିଲେ। ମାଆର ସ୍ୱପ୍ନାଦେଶ ଦ୍ୱାରା ମା ନିଜେ କହିଲେ ଯେ ମୋତେ ତୁ ନେଇ ପ୍ରଧାନ ଏବଂ ଗାଁର ସେବକ ଆମ ଜେଜେବାପା କହିଲେ, ତୁ ନେଇ ଆମକୁ ସେଇ ବନ ଦୁର୍ଗାରେ ସ୍ଥାପନ କର। ଏବଂ ସେ ବସି ଗାଁ ବସ୍ତି ଯେତେବେଳେ ଥିଲା, ସେତେବେଳେ ଗାଁ ପ୍ରଧାନ, ଗାଁ ଲୋକ ମିଶି ସମସ୍ତେ ଧରି ମାଆକୁ ଆସି ଏଠି ମା ବନଦୁର୍ଗାରେ ତାଙ୍କୁ ସ୍ଥାପନ କଲେ। ଏବଂ ବନଦୁର୍ଗାରେ ସେତେବେଳେ ତ ଆଉ ଜଙ୍ଗଲ ଥିଲା ନା ଆଜ୍ଞା, ସେ ଜଙ୍ଗଲ ଭିତରେ ବର୍ଷକୁ ଦୁଇଥର ପୂଜା କରାହୁଏ। କିନ୍ତୁ କାଳକ୍ରମେ ଆଜକୁ 25 ବର୍ଷ 30 ବର୍ଷ ତଳେ ସବୁଦିନ ଭକ୍ତମାନଙ୍କର ଛୁଅ ସୁଅ ଛୁଟୁଛି ଏବଂ ଭକ୍ତମାନଙ୍କର ମନର କଳ୍ପନା ପୂର୍ଣ୍ଣ ହେଉଛି। ସେ ପୂର୍ଣ୍ଣ ସକାଶେ ମାଆର ପବିତ୍ର ପୀଠ, ଯିଏ ଥରେ ଏଇଠି ଆସିଛି ତାର ମନ କେତେବେଳେ ସେ ଛାଡ଼ିବନି ମାଆକୁ। ବାରମ୍ବାର ସେ କହୁଛି, ତବାପର୍ଣ୍ଣେ ବର୍ଣ୍ଣେ ବସତି ମନୁ ବର୍ଣ୍ଣେ ଫଳମିଦଂ ଜନୋକେ ଜାନତି ଜପାନି ଜପା ବିଧৌ। କାହାକୁ କେଉଁ ସମୟରେ ମା କେମିତି ଧରି ଡାକି ଆସେ, ତାହା ଅତୁଳ ଅପାରଣୀୟ। ଭଲ ଲାଗେ ଦର୍ଶନ କରିବା ପାଇଁ। ମାଆଙ୍କର ଐତିହ୍ୟ ଅଛି। ବନଦୁର୍ଗା ନାମରେ ଇଏ ଖ୍ୟାତ। ଯାହା ଆମର ମାନସିକ ଥାଏ, ଏଠି ମାଆଙ୍କ ଆଶୀର୍ବାଦରୁ ପୂରଣ ହୁଏ। ଆଉ ଏ ସ୍ଥଳର ଏମିତି ଗୋଟିଏ ଐତିହ୍ୟ ଅଛି, ଏଠି ଥରେ ଯଦି ଭକ୍ତ ଜଣେ ଆସେ, ତାହେଲେ ବାରମ୍ବାର ସାର ମନ ହିଁ ମା ଅଟୋମେଟିକ୍ ସେ ଟାଣୁଛନ୍ତି ଏଠିକି ଆସିବା ପାଇଁ। ହିନ୍ଦୋଳରୁ ତେଣୁ ଶୁଭସ୍ମିତା ଇଏ ବାରିକଙ୍କ ଗୋଟେ ସହ ଐଶ୍ୱରୀୟ ରଶ୍ମିତା ଶକ୍ତି ନାୟକଙ୍କ ମାଆଙ୍କର। ରିପୋର୍ଟ, ତେଣୁ ଭକ୍ତମାନେ ଜେକେ ଆସିକି ଖବର। ଦର୍ଶନ କରନ୍ତି।